ନେଇଯାଇଛନ୍ ବୁଆ। କାଁ ହେଲା? ଆମର ସ୍କୁଲର ମାଷ୍ଟର ମାଷ୍ଟ୍ରେନ ମାନେ ପାଗଲ ପାଗଲେ ନେଇଯାଇଛନ୍। ସବୁ ଠିକାରେ ରହିଯାଇଛି ନା? କେନ୍ ମାଷ୍ଟର ପାଗଲେ ନେଇଛେ ରେ? କେନ୍ ମାଷ୍ଟର ପାଗଲେ? ଗଣିତ ମାଷ୍ଟର ତ ଏକ ନମ୍ବର ପାଗଲେ ନେ ବୁଆ। ଗଣିତ ମାଷ୍ଟର ପାଗଲେ ନେ ସଲା କାଏଲ ମୁଇଁ ଭେଟ ହେଇଛେ ଯେ କେଡ଼େ ସୁନ୍ଦର କଥାବାର୍ତ୍ତା ଲାଗା ତୁଇ ଜାନିପ କେନ୍ତା ଜାନୁ ରେ? ମଙ୍ଗଳବାର ଦିନ ହମକେ କାଣା ପଢ଼ାଲା ଗଣିତ ମାଷ୍ଟର ଜାଣିଛୁ? ମଙ୍ଗଳବାର ଦିନ ହଁ କାଣା ପଢ଼ାଲା? ପାଞ୍ଚ ଯୋଗ ପାଞ୍ଚ ସମାନ ଦଶ। ପାଞ୍ଚ ଯୋଗ ପାଞ୍ଚ ହଁ ବେ ପାଞ୍ଚ ଯୋଗ ପାଞ୍ଚ ସମାନ ଦଶ ନେ ହେତା କେତେ ହେତା? ବୁଧବାର ଦିନ କାଣା ପଢ଼ାଲା କ? କାଣା ପଢ଼ାଲା? ଛ ଯୋଗ ଚାର ସମାନ ଦଶ। ଛଅ ଯୋଗ ଭିତରେ ଚାର ହଉଛେ ମୋର ବୁଆ। ଛଅ ଯୋଗ ବି ଚାର ହଉଛେ? ଛଅ ଚାର ଦଶ ହଉଛେ। ଗୁରୁବାର ଦିନ କାଣା ପଢ଼ାଲା କ? କାଣା ପଢ଼ାଲା? ସାତ ଯୋଗ ତିନ ସମାନ ଦଶ। ଗଣିତ ମାଷ୍ଟର ବିଲକୁଲ ପଢ଼ବାରନି ନ ତୁଇ? ଯା ସାହିତ୍ୟ ମାଷ୍ଟର ନେ ପଢ଼ବୁ। ଯା ଯା ବା ଯା ତା ଚିନି ସ୍କୁଲ କେ ଯା। ନିଆ ବୁଆ ସାହିତ୍ୟ ମାଷ୍ଟର ନାର ପାଗଲେ ନେ? ତୁଇ କେନ୍ତା ଜାଣିଛୁ ଯେ ସବ ପାଗଲ ପାଗଲେ ନା? କେନ୍ତା ଜାଣିଲୁ ସାହିତ୍ୟ ମାଷ୍ଟର କଥା? ସାହିତ୍ୟ ମାଷ୍ଟର କାଁ କହିସି ଜାଣିଛୁ? କାଁ ବୋଲସି? ଆମେ ସବୁ ଭାରତବାସୀ ଭାଇ ଭଉଣୀ। ଆମେ ସବୁ ଭାରତବାସୀ ଭାଇ କାଣ? ଆମେ ସବୁ ଭାରତବାସୀ ଯେତିକି ଅଛୁ, ଭାରତ କି ଯେତିକି ରହୁଛୁ, ଆମେ ସବୁ ଭାଇ ଭାଇ ନାଉ। ହଁ ଯେ ତତେ କେନ୍ତା ଅସୁବିଧା ହେଲା? ଆମେ ଭାରତବାସୀ ସବୁ ଏକ ହେଇକିରି ଅଛୁ, ଆମର ସଦ୍ଭାବ ଅଛେ, ଏକତା ଅଛେ ବୋଲିକିରି ଆଜି ଭାରତ ବର୍ଷଟା ଏକ ହେଇକିରି ଅଛେ। ଠିକ ତ ପଢ଼ଉଛେ, ତୁଇ କେନ୍ତା ଆଣି ପକାଲୁ ବେ ବେଡ଼ା? ମୋର କଥା କେତେ ତୁ ବୁଝିନି ପାରବାର କୋ? ଆମେ ସବୁ ଭାରତବାସୀ ଯଦି ଭାଇ ବହେ ନାଉ କିନି ବେଲେ ଗୋଟେ କାମ କର୍ମା, କାଲ ନୁ ମୁଇଁ ତୋକେ ଦଦା କହିବି, ମୋର ମା କେ ବହୁ କହିବି। ମୋର ଛୁଆ କି ତାର ମୋର କଣ ହଉଛୁ ରେ? ତୁଇ କଣ ହଉଛୁ? ତୁଇ ଗୋଟେ କାମ କରୁ, ମୋର ମା କେ ଭାଇ କହିବି ଆର ତୋକେ ଭାଟ କହିବି ନେଲେ। ତତେ